ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ କରୁଛି ମୋ ଲଞ୍ଚ ମେନୁକୁ ନେଇକି। ତ ଆଜି ମୁଁ ନିଜ ବାଲକୋନିରେ ଲଗେଇଥିବା ପୋଇକୁ କାଟିକି ନେଇକି ଗଲି। ଦେଖନ୍ତୁ କି ଖୁସି। ଭାବିଲି ଆଜି ସେଇଥିରେ କ'ଣ ଗୋଟେ ପ୍ରିପେୟାର କରିବି। ତ ପୋଇ ରାଇ ଟିକେ ପ୍ରିପେୟାର କରିବା ପାଇଁ ଆଳୁ ଏଇଠି ଟିକେ ଚୋପା ଛଡ଼େଇ ଦେଲି। ଆଳୁକୁ ଏମିତି ଟିକେ ପୁରା ଭଲସେ ଚୋପା ଛଡ଼େଇକି ତାପରେ ତାକୁ ଟିକେ ଭଲସେ ପିସ୍ ପିସ୍ କରିକି, ଦେଖନ୍ତୁ, ପୁରା ମୋ ଷ୍ଟାଇଲରେ କାଟିବେ। କାଟି ସାରିଲା ପରେ ବାଇଗଣ ଟିକେ ନେଇକି କାଟିବେ। ବର୍ଷା ଦିନ, ଟିକେ ଦେଖିକି କାଟିବେ, କାରଣ ପୋକ ଥାଇପାରେ। ଦେଖନ୍ତୁ, ମୋ ବାଇଗଣର ବି ପୋକ ଅଛି। ତ ମୁଁ ତାକୁ ଭଲସେ ଦେଖି ଦେଖି କାଟିଲି। ବାଇଗଣକୁ କାଟିକି ଟିକେ ପାଣିରେ ପକାଇଦେଲି, ନହେଲେ କଳା ପଡ଼ିଯିବ। ବାଇଗଣ କାଟି ସାରିଲା ପରେ ଏବେ ପାଳି ବୋଇତାଳୁ। ବୋଇତାଳୁକୁ ବି ଟିକେ ଭଲସେ ଚୋପା ଛଡ଼େଇ ଦେବେ, ନହେଲେ ସେ ଭଲ ଲାଗିବନି ଚୋପା ରହିଲେ। ଚୋପା ଛଡ଼େଇକି ବଢ଼ିଆରେ ବୋଇତାଳୁକୁ ବି ସେମିତି ପିସ୍ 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 କରିକି କାଟିବେ। ଦେଖନ୍ତୁ, ଏମିତି କାଟିବେ ବୋଇତାଳୁ। ବୋଇତାଳୁ କାଟି ସାରିଲା ପରେ ପୋଇର ସବୁ ପତ୍ରକୁ ଛିଡ଼େଇ ଦେବେ। ଛିଡ଼େଇ ଦେଇକି ପୋଇକୁ ତାପରେ ଆରାମରେ ଧରିକି ତାର ଯେତିକ ଯେଉଁଠି ବି ପତ୍ର ଥିବ ସବୁ କାଟିବେ। କାଟି ସାରିଲା ପରେ ପୋଇ ଡାଙ୍ଗ ଗୁଡ଼ାକୁ ବି ଏମିତି ପିସ୍ ପିସ୍ କରିକି କାଟିବେ। ତାକୁ ଭଲସେ ଧୋଇଦେବେ। ଦେଖନ୍ତୁ, ମୁଁ ଧୋଇ ଦେଇଛି। ତାପରେ ପୋଇ ପତ୍ର, ପୋଇ ପତ୍ରକୁ ବି ନେଇକି ଆରାମରେ ଟିକେ ଧୋଇବେ, କାରଣ କେଉଁଠି ପୋକ ଫୋକ ଥାଇପାରେ। ବର୍ଷା ଦିନ। ମୋର ତ ବାଲକୋନିରେ ଲାଗିଥିଲା, ସଫା ଅଛି ଦେଖନ୍ତୁ। ଫିର୍ ବି ଆପଣମାନେ ବାହାରୁ ଆଣୁଥିବେ, ତ ତାକୁ ଟିକେ ଭଲରେ ଧୋଇବେ। ଧୋଇ ସାରିଲା ପରେ ତାକୁ ବି ଏମିତି ଚୁନ ଚୁନ କରିକି କାଟିବେ। କାଟି ସାରିଲା ପରେ ଏମିତି କଡ଼େଇରେ ତେଲ ପକାଇକି ଏସବୁ ସନ୍ତୁଳି ଦେବେ। ଯେଉଁ ଆଳୁ ଆଉ ପୋଇକୁ ଦେବେ ଲୁଣ ଆଉ ହଳଦୀ। ତାପରେ ତାକୁ ଏମିତି ଟିକେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ପୋଇ ପତ୍ରକୁ ବି ଟିକେ ଭାଜିବେ, କାରଣ ପୋଇଟା ଟିକେ ଲାଳୁଆ ଥାଏ। ତ ଏବେ ବେସର ଟିକେ ନେବେ ବାଟିବା ପାଇଁ। ବେସର ବାଟିବେ। ଦେଖନ୍ତୁ, ଲଙ୍କା ବି ଟିକେ ଅଳ୍ପ ନେବେ, କାରଣ ରାଗ ହେଲେ ବେଶୀ ଭଲ ଲାଗିବନି। ତ ତାକୁ ଏମିତି ମିକ୍ସଚରରେ ପେଶି ଦେବେ। ତାପରେ ପାଣି ଢାଳିବେ, ବାଟଣ ଢାଳିବେ। ଢାଳି ସାରିବା ପରେ ହଳଦୀ ଦେବେ, ଲୁଣ ଦେବେ, ପରିବା ଯେଉଁ କାଟିକି ରଖିଥିବେ ତାକୁ ପକାଇବେ। ତାପରେ ବାଇଗଣ ପକାଇବେ। ବାଇଗଣ ଟିକେ ସିଝି ସାରିଲା ପରେ ତାକୁ ହାଇ ଫ୍ଲେମ୍ରେ ରଖିବେ, ଜମା ବି ସିମ୍ କରିବେନି। ତାପରେ ଟମାଟୋ ପକାଇବେ। ପକାଇକି ତାପରେ ଭାଜିକି ରଖିଥିବା ପୋଇ ପତ୍ରକୁ ବି ସେଥିରେ ପକାଇବେ। ପକାଇକି କିଛି ସମୟ ଛାଡ଼ିଦେବେ ତାକୁ ଘୋଡ଼େଇକି। ତାପରେ ସବୁ ସିଝି ସାରିବା ପରେ ବାଇଗଣ ଆଉ ଟମାଟୋ, ଦେଖନ୍ତୁ, ଏମିତି ପୁରା ଘାଣ୍ଟିବେ ତାକୁ ଭଲସେ। ଦେଖନ୍ତୁ, ତାପରେ ଏମିତି ଦେଖାଯିବ। ତାପରେ ଛୁଙ୍କ ତାକୁ ଦେବେ ଦେବେ ରସୁଣ କଞ୍ଚା ଲଙ୍କା ଛେଚିବେ, ଫୁଟଣ ପକାଇବେ, ସେଥିରେ ରସୁଣ କଞ୍ଚା ଲଙ୍କା ପକାଇବେ। ପକାଇ ସାରିବା ପରେ ତାପରେ ଯେଉଁ ସିଝେଇକି ରଖିଛନ୍ତି ପୋଇ ପତ୍ର ଘରିକା, ପୋଇ ଆଉ ଡାଙ୍ଗ, ଯାହା ବି ପରିବା ସିଝେଇଛନ୍ତି, ତାପରେ ସେଥିରେ ଟିକେ ଧନିଆ ପତ୍ର ପକାଇବେ। ଛୁଙ୍କରେ ଟେଷ୍ଟ ଭଲ ଆସେ। ତାପରେ ରଖିଥିବା ସିଝା ପରିବା, ପୋଇ ପତ୍ର, ଯାହା ବି ସିଝେଇଛନ୍ତି ତାକୁ ଢାଳିବେ। ଢାଳିଲା ପରେ ଦେଖନ୍ତୁ, ପ୍ରିପେୟାର ହେଇଗଲା ପୋଇ ରାଇ। ଆଉ ଡାଲି ମୁଁ ଟିକେ ବନେଇଥିଲି, ଆଳୁ ଭର୍ତ୍ତା। ଆଉ ଦେଖିଲା ବେଳକୁ କଲରା ଗୁଡ଼ା ଫ୍ରିଜରେ ପଚିଥିଲା, ତାକୁ କଲରା ଚିପ୍ସ ଟିକେ ବନେଇଦେଲି। ଏବେ ଦେଖନ୍ତୁ, ମୋ ଲଞ୍ଚ ମେନୁ ରେଡ଼ି। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍